मु सुजित मु समस्त को स्वागत करुच्ची आउ एक नूतन वीडियो सह भक्ति तथा सुफी परंपरा आंदोलन जो आमे माने आलोचना करथिले हिंदू धर्म रे भक्ति आंदोलन हेतिला बेले सुफी परंपरा कौन होइतिला ना इस्लाम धर्म रे हेतिला ताहा किभली भाव रे प्रोफेट मोहम्मद ठारू आरंभ होई उत्तराधिकारी सूत्र रे हेतिला ताको आमे देखिबा। आरब देश रे सप्तम शताब्दी इस्लाम धर्म सप्तदश शताब्दी इस्लाम धर्म को केंद्र करी राजनीतिक राज्य स्थापन होइछि अर्थात इस्लाम धर्म को केंद्र करी 7th सेंचुरी रे आरब रे गुटे राज्य स्थापन होइछि राज्य मान स्थापन होइछि। राज्य विस्तार सह इस्लाम धर्म प्रचार प्रसार मध्य केंद्र बिंदु होइतिला। राज्य तो स्थापन कर देले इस्लाम धर्म को नहीं तार प्रचार प्रसार माध्यम मध्य ताको केंद्र बिंदु साजिले तथा इस्लाम धर्म प्रतिष्ठाता किए थिले ना प्रोफेट मोहम्मद। मृत्यु पर इस्लाम धर्म राज्य मुख्य थिले खलीफा तो प्रोफेट मोहम्मद इस्लाम धर्म आरंभ करथिले एवं तांको परे किए हेले ना मुख्य खलीफा हेले राज्यर मुख्य हेले एवं से कोन करथिले राजा माननकु स्वीकृति देउथिले जहा फल से माने से राज्यर राजा भाव रे कार्य तुलाउथिले सेठाकर शासन व्यवस्था को कहगला खलीफेट। राज्यर मुख्य हेले खलीफा किंतु शासन जो व्यवस्था को कहगला खलीफेट बोली कहगला एवं 1711 ख्रीष्टाब्द आरब देश रे जणे सेना नायक मोहम्मद बिन कासिम भारत उपमहादेश सिंधु अंचल अधिकार करथिले तो सेठाकार जणे शासक थिले सेना नायक थिले मोहम्मद बिन कासिम जे कि भारत उपमहादेश सिंधु अंचल अधिकार करथिले 711 ख्रीष्टाब्द सिंधु अंचल खलीफेट शासनाधीन हैला अर्थात तांकर शासन व्यवस्था सेठरे मध्य प्रचलित हैला अर्थात सिंधु अंचल रे प्रचलित हैला। सिंधु प्रदेश रो धीरे धीरे कोन हैला खलीफेट शासन प्रभावित पड़िला उत्तर भारत रे ताहा पुणी धीरे धीरे सिंधु प्रदेश रो गति करी उत्तर भारत रे ताहा प्रभाव पड़िला एवं त्रयोदश शताब्दी रे 13th सेंचुरी रे कोन हेछि ना खलीफेट शासनाधीन अंचल रु आसीथिबा तुर्क तथा अफगान माने भारत अधिकार करी दिल्ली रे दिल्ली सुल्तानी शासन व्यवस्था स्थापन कर दैछंती तो सही खलीफेट शासनाधीन अंचल से माने आसुथवा तुर्क और अफगान माने कोन करछंती भारत रे दिल्ली ठारे से माने दिल्ली सुल्तानी शासन व्यवस्था आरंभ कर दैछंती। परवर्ती समय रे पुनी मुगल माने आसीछंती एवं त्रयोदश शताब्दी रु अष्टदश शताब्दी मध्य भारत रे मुख्य शासक थिले इस्लाम धर्मावलंबी माने थिले भारत रो मुख्य शासक माने आमे जो कहूचे 1226 रु 1757 पर्यंत आमे माने कहि परिबा। भारत उपमहादेश रे सुल्तान तथा मुगल शासन काल रे इस्लाम धर्म प्रचार प्रसार हेतिला एही समय रे ही प्रचार प्रसार हेतिला जे आमे सुल्तान जे देखिछे दास खिलजी तुगलक सयद लोदी कुलबुद्दीन ऐबक ठारू आरंभ करी इल्तुतमिश पर्यंत तथा मुगल जुग रे के बाबर ठारू आरंभ करी कि बाबर शाहजहां हुमायूं औरंगजेब एही समय ए समस्त आसीथिले जे माने कि इस्लाम धर्म प्रचार प्रसार करथिले किंतु प्रथमे यह शासक श्रेणी मध्य सीमाबद्ध थिला लोक मानक पई सेते नथिला किंतु परवर्ती समय रे कोन हेछि यह समाज को मध्य प्रवेश कला एही धर्म कृषक कारीगर योद्धा व्यापारी अन्य गोष्ठी इस्लाम धर्म ग्रहण कले धीरे धीरे कृषक माने कारीगर माने योद्धा माने व्यापारी माने अन्य गोष्ठी एरो लोक माने इस्लाम धर्म ग्रहण करबा को लागिले से माने इस्लाम धर्म रो 5टी व्यक्तिगत आचरण पालन कले एवं तासह भारतर सामाजिक प्रथा परंपरा प्रभाव पड़िला। इस्लाम धर्म मध्य कौन है सिन्हा और सुन्नी धार्मिक संप्रदाय निष्पन्न व्यवहारिक कार्यर प्रभाव मध्य देखा मिलला तो भिन्नता देखा मिलला यथा सिंहा संप्रदाय रो एक गोष्ठी जहाँ तुम प्रश्न आसे है सिंहा संप्रदाय एक गोष्ठी जोहा इस्लाम धर्म ग्रंथ कुरान रु आनीत आल्लाह को आराधना पाई देशीय साहित्यिक रीति कौन करथुले गिनान रे आध्यात्मिक पद्य रचना करी एक विशेष रागरे पंजाबी मुल्तानी सिंधी गुजराती हिंदी भाषा रे दैनंदिन प्रार्थना करथिले गिनान रु तुमनकर प्रश्न आसुछि। तापरे केरल रो मालबार समुद्र कूल रे बसवास करतवा मुसलमान समुदाय माने माललाई भाषा व्यवहार करू नथिले माललाई भाषा के व्यवहार करू नथिला ना केरल रो मालबार समुद्र अंचल बसवास करतवा मुसलमान माने
ସେମାନେ ସେ ଅଞ୍ଚଳର ମାତୃକେନ୍ଦ୍ରିକ ସାମାଜିକ ପରମ୍ପରାକୁ ସ୍ଥାନ ଦେଇଥିଲେ। ତାଙ୍କ ସଂସ୍କୃତିରେ ମିଶ୍ରଣ ସମନ୍ୱୟର ପ୍ରଭାବ ଦେଖିବାକୁ ମିଳିଥିଲା। କଳା, ସ୍ଥାପତ୍ୟ, ସାହିତ୍ୟ, ଖାଦ୍ୟପେୟ, ବସ୍ତ୍ର ତଥା ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥିଲା ସମନ୍ୱୟ। ସେମାନେ ସମ୍ପୂର୍ଣ୍ଣ ପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଦର୍ଶାଇଥିବା ଆଲ୍ଲାହଙ୍କ ପ୍ରତି ଗଭୀର ଆବେଗ ଅର୍ଥାତ୍ ତାଙ୍କ ପ୍ରତି ଅନୁରକ୍ତି ବା ବିଶ୍ୱସ୍ତ ଭାବ ଓ ସମ୍ପୂର୍ଣ୍ଣ ଭକ୍ତିର ସମର୍ପଣ ହିଁ ପ୍ରକୃତ ମାର୍ଗ ବୋଲି ସେମାନେ ନିଜର ସ୍ୱ ଉଦାହରଣ ସହ ଉପସ୍ଥାପନ କରିଥିଲେ। ଅର୍ଥାତ୍ ସେମାନେ ଆମେ କହିପାରିବା ପ୍ରଫେଟ୍ ମହମ୍ମଦ ଯାହା କହିଥିଲେ ତାକୁ ହିଁ ଅକ୍ଷର ଅକ୍ଷରେ ସେମାନେ ପାଳନ କରୁଥିଲେ। ନିଜର ଅନୁଭୂତିକୁ ଧର୍ମଗ୍ରନ୍ଥ କୋରାନକୁ ବ୍ୟାଖ୍ୟା କରି ମୁକ୍ତି ମାର୍ଗ ଖୋଜିବା ଆରମ୍ଭ କଲେ। ଅର୍ଥାତ୍ ନିଜର ଯାହା ଏକ୍ସପିରିଏନ୍ସ ଅଛି ତାକୁ ହିଁ କୋରାନରେ ସେମାନେ ବ୍ୟାଖ୍ୟା କରିଦେଲେ। କ୍ରମେ ତସାଉଫ୍ ଗୋଷ୍ଠୀ ରୂପ ଇସଲାମ ଦୁନିଆରେ ସ୍ଥାନ ପାଇଥିଲେ। ଧୀରେ ଧୀରେ ସେମାନଙ୍କର ସାହିତ୍ୟ, ସାଧନା, ବ୍ୟବହାର ଜନସମର୍ଥନ ପାଇଁ ଆନ୍ଦୋଳନ ରୂପ ନେଇ ସୁଫି ଆନ୍ଦୋଳନର ନାମ ବହନ କଲା। ବିଜ୍ଞାନମାନଙ୍କ ମତରେ ସୁଫି ଶବ୍ଦ ସୁବ୍ ବା ପଶମରୁ ଆଣିତ। ଗୋଟେ ପୋଷାକ ଯେଉଁମାନେ ସୁବ୍ରୁ ପଶମ ଯୁକ୍ତ ପୋଷାକ ପିନ୍ଧନ୍ତି, କାରଣ ସୁଫି ସନ୍ଥ ଓ ଅନୁଗାମୀ କେତେକଙ୍କ ମତରେ ସୁଫି ଶବ୍ଦ ସଫା ବା ପବିତ୍ରତା ଶବ୍ଦରୁ ଆଣିଛି ବୋଲି ମଧ୍ୟ କହିଥାନ୍ତି। ଅନ୍ୟ ଏକ ମତ ଅନୁସାରେ ସଫା ବା ଚଉତରା ଶବ୍ଦରୁ ଆଣିତ ବୋଲି ମତ ଦେଇଥାନ୍ତି। ସୁଫି ବା ଚଉତରା ପାଖରେ ସୁଫି ନେତୃବୃନ୍ଦ ନିଜ ଅନୁଗାମୀମାନଙ୍କ ସହ ନିଜ ଫଲୋଅରମାନଙ୍କ ସହ ଏକତ୍ରିତ ହୋଇ ସୁଫି ଧର୍ମ ବିଶ୍ୱାସ ଆହରଣ କରନ୍ତି। ସୁଫି ଧର୍ମ ବିଶ୍ୱାସ ଓ ଅନୁଗାମୀ ବଢ଼ିବା ସହ ସଂଗଠନ ଗଢ଼ି ଉଠିଲା। ସମସ୍ତ ଧର୍ମ ବିଶ୍ୱାସ ଓ ଅନୁଗାମୀ ବଢ଼ିବା ସହ ସଂଗଠନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଲା। ଅନୁଗାମୀମାନେ କ'ଣ କଲେ? ନିଜର ଶେଖ୍, ପୀର, ମୁର୍ସିଦ, ମାଲିକ ବା କର୍ତ୍ତା, ମୁଖିଆଙ୍କ ଦ୍ୱାରା ପରିଚାଳିତ ହୋଇ ନିଜ ଗୋଷ୍ଠୀ ଦ୍ୱାରା ନିର୍ମିତ ଖନକା ବା ଯାତ୍ରୀ ନିବାସ କିମ୍ବା ଧର୍ମଶାଳା ତିଆରି କଲେ। ତମାନଙ୍କର ପ୍ରଶ୍ନ ଆସେ ଯେ ଖନକା କହିଲେ କ'ଣ ବୁଝ ବୋଲି। ସେଠାରେ ଆମକୁ ଲେଖିବାକୁ ହେବ ଯେ ଅନୁଗାମୀମାନେ ନିଜର ଶେଖ୍, ପୀର, ମୁର୍ସିଦ, ମାଲିକ ବା କର୍ତ୍ତା, ମୁଖିଆ ଦ୍ୱାରା ପରିଚାଳିତ ହୋଇ ନିଜର ଗୋଷ୍ଠୀ ଦ୍ୱାରା ନିର୍ମିତ ଯାତ୍ରୀ ନିବାସକୁ ହିଁ ଆମେ ଖନକା ବୋଲି କହିପାରିବା। କର୍ତ୍ତାଙ୍କ କାମ ହେଲା ମୁରିଦ ବା ଶିଷ୍ୟ ଗ୍ରହଣ ଓ ଯୁକ୍ତି। ସେମାନଙ୍କ ଆଧ୍ୟାତ୍ମିକ ଆଚରଣ ହେଲା ଶିଷ୍ୟମାନଙ୍କ ମଧ୍ୟରେ ପରସ୍ପର ଆଚରଣ ବିଧି, ଗୁରୁ ଶିଷ୍ୟ ସମ୍ପର୍କ, ଆଚରଣ ବିଧି ତଥା ସର୍ବସାଧାରଣଙ୍କ ସହିତ ସମ୍ପର୍କ ଓ ଆଚରଣ ବିଧି ତିଆରି କରିବା। ଆଚରଣ ବିଧି ତିଆରି କରିବା ହିଁ ଆଧ୍ୟାତ୍ମିକ ଆଚରଣର ଶିଷ୍ୟମାନଙ୍କ ମଧ୍ୟରେ ପରସ୍ପର ଆଚରଣ ବିଧି ତିଆରି କରିବା ଥିଲା। ଦ୍ୱାଦଶ ଶତାବ୍ଦୀ ବେଳକୁ ଶେଖ୍, ପୀର, ମୁର୍ସିଦ ଓ ସେମାନଙ୍କ ମୁରିଦ ବା ଶିଷ୍ୟ, ମୁରିଦ କହିଲେ ଆମେ ଶିଷ୍ୟକୁ ବୁଝିବା, ସେମାନଙ୍କ ମଧ୍ୟରେ ଉତ୍ତରାଧିକାରୀଙ୍କର ଏକ ସିଲସିଲା ବା ଶୃଙ୍ଖଳିତ ଇସଲାମ ଧର୍ମ ସମୟରେ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ରୂପ ନେଲା। ମୁର୍ସିଦ ବା ଯାହାକୁ ଆମେ ଗୁରୁ ବୋଲି କହୁଛେ ଓ ମୁରିଦ ବୋଲି ଯାହାକୁ ଶିଷ୍ୟ କହୁଛେ, ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ସମ୍ପଦର ଶୃଙ୍ଖଳ ପ୍ରଫେଟ୍ ମହମ୍ମଦ ଠାରୁ ଆରମ୍ଭ ହୋଇଛି ଏବଂ ଗୁରୁମାନଙ୍କର ନିରବଚ୍ଛିନ୍ନ ପରମ୍ପରା ଉପରେ ସୁଫିମାନେ ବିଶ୍ୱାସ କରୁଥିଲେ। ସୁଫି ପରମ୍ପରାରେ ନୂତନ ଶିଷ୍ୟ ଦୀକ୍ଷା ସମୟରେ ମୁରିଦ ମାନେ ସୁଫି ବିଶ୍ୱାସ ଓ ଗୁରୁଙ୍କ ପ୍ରତି ଆନୁଗତ୍ୟର ବା ଭକ୍ତିଭାବ ସହ ଶପଥ ପାଠ କରନ୍ତି। ଯେଉଁ ଯଦି ନୂଆ ଶିଷ୍ୟ ଆସୁଛି ତାକୁ ପ୍ରଥମେ ସୁଫି ସମ୍ପର୍କରେ ବିଶ୍ୱାସ କରାଯାଏ, ତାପରେ ତାକୁ ଭକ୍ତିଭାବ ସୃଷ୍ଟି କରାଯାଏ, ତାପରେ ତା ଶପଥ ପାଠ ଗ୍ରହଣ କରାଯାଏ। ତା ପଶମ ପୋଷାକ ପରିଧାନ କରନ୍ତି ଓ ମୁଣ୍ଡନ ମଧ୍ୟ କରନ୍ତି ଯେଉଁ ନୂଆ ଶିଷ୍ୟ ଆସିଥାଏ। ମୁର୍ସିଦ ବା ଗୁରୁଙ୍କ ମୃତ୍ୟୁ ପରେ ତାଙ୍କର ଦରଘା ବା ସମାଧି ତିଆରି ହୁଏ। ଯଦି ତାଙ୍କର ମୃତ୍ୟୁ ହୋଇଯାଉଛି ତାଙ୍କର ଗୋଟିଏ ଦରଘା ବା ସମାଧି ଗୋଟିଏ ନିର୍ମିତ ହେବ ଏବଂ ଦରଘା ଗୁରୁଙ୍କ ପବିତ୍ର ସ୍ମୃତିପୀଠ ହେବ। ଭକ୍ତମାନେ ପୁଣି ଗୁରୁଙ୍କ ଦରଘା ଦର୍ଶନ ଓ ଉପାସନା ପାଇଁ ଜିରାୟତ ବା ତୀର୍ଥଯାତ୍ରାରେ ଯାଆନ୍ତି। ବିଶେଷ କରି ଗୁରୁଙ୍କ ଉସି ବା ବାର୍ଷିକ ପୁଣ୍ୟତିଥିରେ ତୀର୍ଥଯାତ୍ରାରେ ଯାଇ ଦରଘା ଦର୍ଶନ କରନ୍ତି। ତାଙ୍କର ଯଦି ବାର୍ଷିକ ପୁଣ୍ୟତିଥି ଆସୁଛି ତାହାଙ୍କୁ ସେମାନେ ସମସ୍ତେ ଯିବେ ଏବଂ ଦର୍ଶନ କରିବେ। ସୁଫି ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମୁର୍ସିଦ ମୃତ୍ୟୁ ପରେ ଭଗବାନଙ୍କ ସହିତ ଏକ ହୋଇଗଲେ ବୋଲି ସେମାନେ ବିଶ୍ୱାସ କରନ୍ତି। ସେ ହୋଇଗଲେ
ୱାଲ୍ ବା ପବିତ୍ର ଗ୍ରନ୍ଥ ଓ ତାଙ୍କୁ ଉପାସନା କଲେ ତାଙ୍କର ଆଶୀର୍ବାଦରୁ ହିଁ ପାର୍ଥିବ ତଥା ଆଧ୍ୟାତ୍ମିକ ଫଳ ପ୍ରାପ୍ତି ହେବ ବୋଲି ବିଶ୍ୱାସ କରାଯାଏ। ଏପରି ଏକ ବିଶ୍ୱାସରୁ ସୁଫି ପରମ୍ପରା ଏକ ଧର୍ମଗତ ବା ସମ୍ପ୍ରଦାୟର ରୂପ ନେଇଛି। ସୁଫି ପରମ୍ପରା ସୁଫିମାନଙ୍କର ଖନକା ବ୍ୟବସ୍ଥା ପ୍ରତି ବିରକ୍ତ ହୋଇ କେତେଜଣ ସୁଫି ବ୍ରହ୍ମଚାରୀ ବ୍ରତଧାରୀ ଭିକ୍ଷାଜୀବୀ ଜୀବନ ଧାରଣ କଲେ। ଏହି ସୁଫି ପରମ୍ପରାରେ ବିରକ୍ତ ହୋଇ କେତେଜଣ ଭିକ୍ଷାବୃତ୍ତି ମଧ୍ୟ ନିଜ ଜୀବିକା ନିର୍ବାହ କରିଥିଲେ। ସେମାନେ ସମସ୍ତ ଆନୁଷ୍ଠାନିକ ରୀତିନୀତି ହେଲା, ଯେଉଁ ଟ୍ରାଡ଼ିସନ୍ କଥା କହୁଛି, ଇନଷ୍ଟିଟ୍ୟୁସନ୍ ଟ୍ରାଡ଼ିସନ୍ କଲଚର, ସେଗୁଡ଼ିକୁ ପରିତ୍ୟାଗ କରି ସମ୍ପୂର୍ଣ୍ଣ ଆତ୍ମତ୍ୟାଗୀ ସନ୍ଥ ହୋଇଗଲେ। ସେମାନେ ସମ୍ପୂର୍ଣ୍ଣ ଭାବେ ତ୍ୟାଗୀ ହୋଇଗଲେ। ସେମାନେ ବହୁ ନାମରେ ପରିଚିତ ହେଲେ, ଯଥା ସେମାନେ କଲନ୍ଦର, ମଦାରୀ, ମାଲଙ୍ଗ, ହାଇଦରୀ ଏହିସବୁ ନାମ ଗୁଡ଼ିକରେ ସେମାନେ ପରିଚିତ ହେଲେ। ସେମାନେ ଶରିୟତ ବା ଇସଲାମ ଧର୍ମର ନୀତି ନିୟମ, ଶରିୟତ କହିଲେ ଆମେ ମାନେ ବୁଝିବା ଯେ ଇସଲାମ ଧର୍ମର ନୀତି ନିୟମ ପ୍ରତ୍ୟାଖ୍ୟାନ କରିବାରୁ ସେମାନଙ୍କୁ ବେସରିଆ ବୋଲି ମଧ୍ୟ କୁହାଗଲା। ଯେଉଁମାନେ ଇସଲାମ ଧର୍ମର ନୀତି ନିୟମକୁ ପ୍ରତ୍ୟାଖ୍ୟାନ କରୁଥିଲେ, ମାନୁନଥିଲେ, ସେମାନଙ୍କୁ ବେସରିଆ ବୋଲି ମଧ୍ୟ କୁହାଯାଉଥିଲା। ଆଉ ଯେଉଁ ସୁଫି ସନ୍ଥମାନେ ଶରିୟତ ନୀତି ନିୟମକୁ ଜୀବନଯାପନ ଅତିବାହିତ କଲେ, ସେହି ନିୟମ ନୀତି ନିୟମ ଅନୁସାରେ ସେମାନଙ୍କୁ ବାସରିଆ ବୋଲି କୁହାଗଲା। ଉପରୋକ୍ତ ସୁଫି ଗୋଷ୍ଠୀମାନଙ୍କ ମଧ୍ୟରେ କେତେଜଣ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଭାରତ ଉପମହାଦେଶରେ ପ୍ରବେଶ କରିଥିଲେ। ଭାରତକୁ ଆସିଥିବା ସୁଫି ଗୋଷ୍ଠୀ ସ୍ଥାନୀୟ ପରିବେଶର ନିଜକୁ ଢାଲି ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ଅନେକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। ଖନକା ଖନକା ହେଉଛି ସୁଫି ସମାଜ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳ ଆମେ କହିପାରିବା। ଚତୁର୍ଦ୍ଦଶ ଶତାବ୍ଦୀରେ ଯମୁନା ନଦୀ ତଟର ଗ୍ୟାସପୁର ଠାରେ ସୁଫି ସନ୍ଥ ଶେଖ୍ ନିଜାମୁଦ୍ଦିନ ଚିସ୍ତି, ତମମାନଙ୍କର ପ୍ରଶ୍ନ ଆସିଥିଲା ପୂର୍ବ ବର୍ଷରେ, ଶେଖ୍ ନିଜାମୁଦ୍ଦିନ ଚିସ୍ତି କେଉଁ ପରମ୍ପରାର ଥିଲେ ନା ସୁଫି ପରମ୍ପରାର ଥିଲେ। କେତୋଟି ଛୋଟ କୋଠରୀ ଓ ଗୋଟିଏ ହଲ ତିଆରି କରି ଏକ ଖନକା ସ୍ଥାପନ କରିଥିଲେ। ଗୋଟେ ପ୍ରକାର ଆମେମାନେ କହିପାରିବା ଘର। ସେଠାରେ ତାଙ୍କ ନିଜ ପରିବାରର ସଦସ୍ୟ, ଶିଷ୍ୟ, ସେବକ ରହିଲେ। ସେ ଖନକାରେ ସେ ପ୍ରତ୍ୟେକ ସକାଳ ଓ ସନ୍ଧ୍ୟାରେ ହଲ୍ରେ ଆଗନ୍ତୁକଙ୍କୁ ଭେଟୁଥିଲେ, ଯେଉଁମାନେ ଆସୁଥିଲେ। ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସୁଥିଲେ। ସମସ୍ତଙ୍କ ପାଇଁ ଲଙ୍ଗର ବା ପାକଶାଲାର ବ୍ୟବସ୍ଥା ଥିଲା, କିଛି ଖାଇବା ପାଇଁ ଦିଆଯାଉଥିଲା। ଭକ୍ତ ଓ ବିଶ୍ୱାସୀମାନେ ଶେଖ୍ଙ୍କ ସହିତ ପରାମର୍ଶ ପାଇଁ, ଅଯୋଗ୍ୟ ସମସ୍ୟାର ସମାଧାନ ପାଇଁ ତଥା ତାବିଜ ପ୍ରାପ୍ତି ପାଇଁ ଏବଂ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସୁଥିଲେ। କେତେକ ରୋଗରୁ ମୁକ୍ତି ପାଇବା ପାଇଁ ଆସୁଥିବା ବେଳେ କେତେକ ନିଜର ପାରିବାରିକ ସମସ୍ୟାକୁ ନେଇ ଆସୁଥିଲେ, ତ କେତେକ ତାବିଜ ପ୍ରାପ୍ତି ପାଇଁ ମଧ୍ୟ ଆସୁଥିଲେ ଏବଂ କେତେକ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ମଧ୍ୟ ଆସୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଧନୀ, ଗରିବ, ସୈନିକ, ଦାସଦାସୀ, ଯାତ୍ରୀ, ବେପାରୀ, ଯୋଗୀ, ମଦାରୀ, କଲନ୍ଦର ଆଦି ଥିଲେ। ଖନକା ବିପତ୍ତି ସମୟରେ ଲୋକଙ୍କ ଆଶ୍ରୟସ୍ଥଳୀ ପାଲଟିଥିଲା। ଶେଖ୍ ନିଜାମୁଦ୍ଦିନ ତାଙ୍କର ଶିଷ୍ୟ ମଧ୍ୟରୁ ଅନେକ ନିଜର ଆଧ୍ୟାତ୍ମିକ ଉତ୍ତରାଧିକାରୀ ରୂପେ ନିଯୁକ୍ତି ଦେଇ ଭାରତର ଉପମହାଦେଶରେ ଅନେକ ସ୍ଥାନରେ ନୂତନ ନୂତନ ଖନକା ସ୍ଥାପନ କରିଥିଲେ। ସେ ତ ଖନକା ସ୍ଥାପନ କରିଥିଲେ, ତା ସହ ସହ ଆଉ ଅନେକ ଗୁଡ଼ିଏ ସ୍ଥାନ ଗୁଡ଼ିକରେ ମଧ୍ୟ ସେ ଖନକା ସ୍ଥାପନ କରିଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କୁ ପଠାଇଥିଲେ। ଫଳସ୍ୱରୂପ ଚିସ୍ତି ତଥା ସୁଫି ମାନଙ୍କର ବାଣୀ, ପରମ୍ପରା, ସଂଗଠନ ସୁଦୃଢ଼ ହୋଇ ଶେଖ୍ଙ୍କ ଖ୍ୟାତି ବଢ଼ିଲା। ଶେଖ୍ଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତ ଓ ଅନୁଗାମୀ ତୀର୍ଥଯାତ୍ରୀରେ ଆସିଲେ। ତାଙ୍କୁ ଦର୍ଶନ କରିବା ପାଇଁ ଶେଖ୍ ନିଜାମୁଦ୍ଦିନଙ୍କୁ ଅନେକ ଗୁଡ଼ିଏ ଅନୁଗାମୀ ତଥା ତାଙ୍କର ଭକ୍ତ, ଫଲୋଅର ତଥା ତାଙ୍କର ଭକ୍ତ ଗୁଡ଼ିକ ତୀର୍ଥଯାତ୍ରାରେ ଆସିଲେ। ଚିସ୍ତି ସୁଫି ଶେଖ୍ମାନଙ୍କ ମଧ୍ୟରେ ଶେଖ୍ ମୁଇନୁଦ୍ଦିନ, ଖ୍ୱାଜା କୁତବୁଦ୍ଦିନ ବଖତିୟାର, କାଜୀ ଶେଖ୍ ଫରିଦୁଦ୍ଦିନ ଗଜନୀ, ଡକ୍ଟର ଶେଖ୍ ନିଜାମୁଦ୍ଦିନ ଔଲିଆ, ଶେଖ୍ ନାସିରୁଦ୍ଦିନ ଚିରାଗୀ ଦିଲ୍ଲୀ। ଚିରାଗୀ ଦିଲ୍ଲୀ ଭାବରେ କିଏ ପ୍ରସିଦ୍ଧ? ତମମାନଙ୍କର 2022ରେ ପ୍ରଶ୍ନ ଆସିଥିଲା ଯେ ଶେଖ୍ ନାସିରୁଦ୍ଦିନ ଥିଲେ ଚିରାଗୀ ଦିଲ୍ଲୀ ତଥା ଶେଖ୍ ମୁଇନୁଦ୍ଦିନ ମଜାର ଆଜମେର। ମଜାର ଆଜମେରର ତମମାନଙ୍କ ପ୍ରଶ୍ନ ଆସିଥିଲା ଯେ ଶେଖ୍ ମୁଇନୁଦ୍ଦିନ। ରାଜସ୍ଥାନଠାରେ ଶେଖ୍ ଫରିଦୁଦ୍ଦିନଙ୍କ ମଜାର, ଅଯୋଧାନ ପାକିସ୍ତାନଠାରେ ଓ ଅନ୍ୟ 3 ଜଣ ଦିଲ୍ଲୀରେ ଅଛନ୍ତି। ସୁଫି ଭକ୍ତି ବିଶ୍ୱାସରେ ଶେଖ୍ ବା ସୁଫି ସନ୍ଥଙ୍କ ମଜାର ସମାଧିପୀଠକୁ ତୀର୍ଥଯାତ୍ରାରେ ଯାଇ ଦର୍ଶନ କରି ଆଧ୍ୟାତ୍ମିକ କରୁଣା ପ୍ରାପ୍ତ କରିବା ପରମ୍ପରାରେ ପରିଣତ ହୋଇଥିଲା। ତାପରେ ଦିଲ୍ଲୀ ଚିସ୍ତି ସୁଫିମାନଙ୍କ ହିନ୍ଦୀ ସୁଫି ବାବରିତ ଗୁରୁମୁଖୀ ଭାଷାରେ ବ୍ୟବହାର କରାଯାଉଥିଲା। ବାବା ଫରିଦଙ୍କ
रचना सिख धर्मग्रंथ है गुरु ग्रंथ साहिब बाबा फरीद का रचना। तो यह थिला तुम मनकर भक्ति सूफी आंदोलन तुम मैंने देखीदेव है। तापर आम देखा प्रश्न गुड़िक। तो गुरु नानक केवे जन्मग्रहण करते ना 1469 जन्मग्रहण करते। तो कबीर को शिष्य मान कौन कहला कबीर पंथी बोली कहला। गुरु नानक क्या उत्तराधिकारी बाछिले अंगद को। चिरागी दिल्ली भाव में किए प्रसिद्ध शेख नासिरुद्दीन। सूफीवाद क्यों धर्म अंशविशेष इस्लाम धर्मर। दक्षिण भारत में विष्णु भक्त मैंने कौन भाव परिचित थे ना आलवार भाव में। कर्णाटक बासवेन का नेतृत्व में लिंगायत परंपरा सृष्टि होता क्या समय बासवेन। सिख मान धर्मग्रंथ कौन थी गुरु ग्रंथ साहेब आदि ग्रंथ। जो मैंने शारीयत नीति नियम अनुसार जीवन यापन करते से बासरिया और जो पालन करते बेसुरिया बोली कहला। सूफी परंपरा गुरु को डेक्स कहुए मुर्शिद बोली कहुए। तो मैंने बाकी सब प्रश्न करदेवे बोली आशा लगुच। तुम मेडिवल पोर्स रु से तो क्वेश्चन आसे ना तुम तथापि देखीदेव है। पुणी देखा आउ गोटे भिडियो रही। नमस्कार। जय हिंद। वंदे मातरम। वंदे उत्कल जननी। थैंक यू।